ବନ୍ଧୁଗଣ, ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ଆଜିର ଶୀର୍ଷକ କବିତା ହେଉଛି ହେ ବିଶ୍ୱକର୍ମା ଦେବ ବନ୍ଧାଣୀ। କବିତାର କବି ହେଉଛନ୍ତି ଆଶିଷ ଡାଙ୍ଗ, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, ବୌଦ୍ଧ ଜିଲ୍ଲାରୁ ସେ। ତାଙ୍କ କବିତାଟିକୁ ମୁଁ ଉପସ୍ଥାପନା କରୁଛି। ବନ୍ଧୁଗଣ, ଭଲ ଲାଗିଲେ ମତାମତ ଦେବେ ଆଉ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହେ ବିଶ୍ୱକର୍ମା ଦେବ ବନ୍ଧାଣୀ, ଆହେ ଶିଳ୍ପପତି କାରିଗର ତୁମେ, ବ୍ରହ୍ମାସୂତ୍ର ବିଶ୍ୱ ନିୟନ୍ତା, ସୃଷ୍ଟିକର୍ତ୍ତା ସେଇ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ବେଦନ୍ତା। ଶିଳ୍ପ କାରିଗରର ଅଟଇ ଯେ ଜ୍ଞାନର ଭୂଖଣ୍ଡ, ଆଦି ପୁରୁଷ ନିରାକାର ରୂପ ସ୍ୱୟଂ ଭଗବାନ। ତୁମ୍ବ ଯଶ କୀର୍ତ୍ତି ଭବନଗରେ ଉଡ଼ଇ ନୀତି କେତନ। ତିଲୋତ୍ତମାକୁ ନିଜେ ସୃଷ୍ଟି କଲ ରାକ୍ଷସ କବଲୁ ବଞ୍ଚିବା ପାଇଁ। ସୌନ୍ଦର୍ଯ୍ୟମୟୀ ତିଲୋତ୍ତମା ନିଜେ ଦେବଙ୍କୁ ଉଦ୍ଧାରି ଜନମ ସେଇ। ଦାରୁ ବ୍ରହ୍ମ ଗଢ଼ି ନିଜେ ହାତରେ ରଖି ଯାଇଛ କାଲେ କାଲେ ଯଶ। ଅଧା ଖଣ୍ଡିଆ ବଡ଼ ଠାକୁର ଶ୍ରୀକ୍ଷେତ୍ରେ କରିଛନ୍ତି ବାସ। ଆହେ ଦେବଶିଳ୍ପୀ ଦେବ ବିନ୍ଧାଣୀ ଅକ୍ଷୟ ବିଶ୍ୱକର୍ମା, ଅଟଇ ଯେ ତୁମେ ଜ୍ଞାନର ମେରୁକି ଦେବୀ ଉପମା। ମୁଁ ଅଟଇ ଅଜ୍ଞାନ ଅନ୍ଧାର ଗୋଟିଏ ତିଲ ଦୀପ ଶିଖା। ଜ୍ୟୋତି ହୋଇ ତୁମ୍ଭେ ଆଲୋକ ଦିଅ ସୌର ଶକ୍ତିର ଶିକ୍ଷା। ହେ ବିଶ୍ୱକର୍ମା ଦେବ ବିନ୍ଧାଣୀ, ହେ ବିଶ୍ୱକର୍ମା ଦେବ ବିନ୍ଧାଣୀ। ବନ୍ଧୁଗଣ, ଧନ୍ୟବାଦ। କେମିତି ଲାଗିଲା ମତାମତ ଦେବେ, ଭୁଲ ଥିଲେ କ୍ଷମା କରିବେ। ରହୁଛି,